ଏଇ ନ୍ୟୁଜ୍ ତ ନିଶ୍ଚୟ ଦେଖିଥିବ କି ନବରଙ୍ଗପୁର ଚନ୍ଦାହାଣ୍ଡିରେ ଗାଈ ଗଉଡ଼ିଆମାନଙ୍କୁ କେତେଟା ଦଳ ଆସିକି ହଇରାଣ ହରକତ କଲେ। କିନ୍ତୁ ସେଇ ଦଳମାନଙ୍କ ଭିତରୁ କିଛି ଲୋକ ଏମିତି ଗୋଟିଏ ସହରରୁ ଆସିଥିଲେ, ଯେଉଁଥିରେ କି ଗତ 4ରୁ 5 ବର୍ଷ ହେଲା ତାକୁ ଦେଖୁଛି, ଏଇ ମାସେ ହବ ପାଖାପାଖି ମୁଁ ତାକୁ ଦେଖିନି। ତ ସେଇ ଗାଈଟା କ'ଣ ହେଇଛି ନା, ତାର ଖୁରଟି ଲମ୍ବି ଯାଇଛି ଜନ୍ମରୁ ବୋଧେ। ସେ ଏଇ ଗଳିରୁ ସେଇ ଗଳି ଖାଲି ଘୁଷୁରି ଘୁଷୁରି ବୁଲୁଥାଏ। କିନ୍ତୁ କୌଣସି ଗୋରକ୍ଷକ ଦଳ ତାର ଚିକିତ୍ସା କାହିଁକି କରୁନାହାନ୍ତି? ଏତେ ଯଦି ଗୋ ଭକ୍ତମାନେ ଅଛନ୍ତି, ତାହେଲେ ତାର ଚିକିତ୍ସା ଆଜି ପର୍ଯ୍ୟନ୍ତ ହେଇଯିବା କଥା। ସେଇ ସହରର ନାଁ ତ ମୁଁ ନେବାକୁ ଚାହିଁବିନି, କିନ୍ତୁ ଗୋଟେ କଥା କହୁଛି, ଆଜିକା ଡେଟ୍ରେ ଯଦି କେହି ପାପ ପୁଣ୍ୟ ବୋଲି ମାନୁଛ, ଗୋଟିଏ ଗାଈର ମାଂସ ଖାଇଲେ ଯେତିକି ପାପ ଲାଗିବା କଥା, ସେଇ ଗାଈକୁ ରଖିକି ତାକୁ ଜବରଦସ୍ତି ଗର୍ଭବତୀ କରିକି, ତାର ଛୁଆ ଜନ୍ମ କରିକି, ସେଇ ଛୁଆକୁ ତାଠୁ ଅଲଗା ରଖିକି କ୍ଷୀର ନାଁରେ ତାର ରକ୍ତକୁ ପିଇବା, ଆଉ ଯେତେବେଳେ ସେ କ୍ଷୀର ଦେଇପାରିବନି, ଛୁଆ ଜନ୍ମ କରିପାରିବନି, ତ ତାକୁ ରାସ୍ତା କଡ଼ରେ ଛାଡ଼ିଦେବା, ତ କ'ଣ ସେଇଟା ତାର ମାଂସ ଖାଇଲା ସହିତ ସମାନ ନୁହେଁ? ବୁଝ ଭାଇ, ଗାଈ ଆଉ କାହାର ମା ହେଇକି ନାହିଁ। ସେ ଖାଲି ରାଜନୀତି କରିବାର, ଗୁଣ୍ଡାଗର୍ଦି କରିବାର, ସତ୍ତା ହାସଲ କରିବାର ଗୋଟିଏ ଜରିଆ ହେଇକି ରହିଯାଇଛି। ଧନ୍ୟବାଦ।